ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୟତାନ କେମିତି ବୁଲଉଥିଲା ଆଉ ତାଙ୍କୁ କେମିତି ପରୀକ୍ଷା କଲା। ଦେଖନ୍ତୁ ମୁଁ 8 ପଦ ପଢ଼ୁଛି, 4-8 ପଦ। ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନି ଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମେ ଯେ ଆମକୁ ପ୍ରଣାମ କରିବ, ଏମିତି କହିଲା। ଆଉ ଏବେ ବର୍ତ୍ତମାନ ଯୁବାପିଢ଼ି ଭାଇ ଭଉଣୀମାନଙ୍କୁ ସେହି ପ୍ରକାର ଶୈତାନ କେମିତି ସମସ୍ତ ଜଗତର ଅଭିଳାଷକୁ ଦେଖେଇକି ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦୂରକୁ ନେଇଯାଉଛି। କେମିତି ଭୟଙ୍କର ବିଷୟ ଅଟେ, ଏ କଥା ମୁଣ୍ଡରେ ଟିକେ ଚିନ୍ତା କରିବା ଉଚିତ। ସମସ୍ତେ ଏକଥା ଜାଣିବା ଉଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ ସାବଧାନ ରୁହନ୍ତୁ।